ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମା ତାରିଣୀଙ୍କର ବିପତ୍ତାରିଣୀ ବ୍ରତ, ଯେଉଁଥିପାଇଁ ଏଠାରେ ଏତେ ଭକ୍ତଙ୍କର ଗହଳି ଲାଗିଛି। ଏହି ଜାଗାଟା ହେଉଛି ଗୁଣ୍ଡିଚା ମନ୍ଦିର ବାହାରେ। ଭକ୍ତମାନେ ଏତେ ମାତ୍ରାରେ ଏଠିକି ଆସିଛନ୍ତି ଯେ ଯେଉଁଥିପାଇଁ ଏମାନଙ୍କୁ ଧାଡ଼ିରେ ଠିଆ ହେବା ପାଇଁ ପଡ଼ିଛି। ଜାଣିଛନ୍ତି ଏହି ବ୍ରତଟି କେବେ ପଡ଼େ? ଏହି ବ୍ରତଟି ଗୁଣ୍ଡିଚା ଏବଂ ବାହୁଡ଼ା ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ପଡ଼େ। ଏହି ଦିନ ସମସ୍ତ ଭକ୍ତମାନେ ନିଜ ବିପଦକୁ ଦୂରେଇବା ପାଇଁ ମା ସୁଭଦ୍ରାଙ୍କ ପାଖକୁ ଆସନ୍ତି ଏବଂ ତାଙ୍କ ପାଖରେ ନିଜର ମନସ୍କାମନା ଜଣାନ୍ତି ଏବଂ ଆଣିଥିବା ବ୍ରତ ଫଳ ଫୁଲକୁ ପୂଜା କରି ବ୍ରତକୁ ମାଙ୍କର 13ଟି ନାମରେ 13 ଗଣ୍ଠି ଦେଇ ହାତରେ ବାନ୍ଧି ନିଅନ୍ତି। ଜାଣିଛନ୍ତି ଏହାଦ୍ୱାରା କ'ଣ ହୁଏ? ସେ ସମସ୍ତଙ୍କ ଜୀବନରୁ ଆସୁଥିବା ବିପଦକୁ ମା ଟାଳି ଦିଅନ୍ତି। ତେଣୁ ଏହି ଦିନଟି ପ୍ରତ୍ୟେକ ନାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ତେଣୁ ସମସ୍ତେ ଏହି ଦିନରେ ଉପବାସ କରି ବ୍ରତ ଧାରଣ କରିଛନ୍ତି। ଜାଣିଛନ୍ତି ସମସ୍ତେ ମା ତାରିଣୀଙ୍କ ବ୍ରତ ବହିକୁ ପଢ଼ି ମାଙ୍କର 13ଟି ନାଁକୁ ଧରି ବ୍ରତରେ ଗଣ୍ଠି ଦେଇକି କିପରି ହାତରେ ବାନ୍ଧୁଛନ୍ତି ଆପଣ ଦେଖନ୍ତୁ। ସେଇଥିପାଇଁ ମୁଁ କହିଥିଲି ଯେ ଜଗନ୍ନାଥ ମନ୍ଦିରରେ ମା ତାରିଣୀଙ୍କର ବ୍ରତ କରାଯାଏ। କାହିଁକି ନା ଏହି ଦିନରେ ମା ସୁଭଦ୍ରା ତାରିଣୀଙ୍କର ରୂପ ନେଇଥାନ୍ତି। ତେଣୁ ସମସ୍ତେ ଏଠାକୁ ଆସନ୍ତି ନିଜର ବ୍ରତକୁ କରିବା ପାଇଁ ଏବଂ ରଥ ପାଖରେ ଧୂପ ଦୀପ ଦେଇ ରଥକୁ ପୂଜାର୍ଚ୍ଚନା କରନ୍ତି ଏବଂ ଆଗାମୀ ବର୍ଷ ପାଇଁ ମାଙ୍କୁ ସ୍ମରଣ କରିଥାନ୍ତି। ରହୁଛି। ଜୟ ଜଗନ୍ନାଥ।